ନମ୍ବର ଥିଲେ ସାର୍ କରଲା ଖାର କରଲା ସେତେବେଳେ ଆମେ ବହୁତ ବିରୋଧ କଲୁ ଯେ ଏଇ ଅଞ୍ଚଳକୁ ପୁରା ଖାର କରିଥିଲା ପାଖ ଗାଁମାନଙ୍କୁ ବହୁତ ପ୍ରଦୂଷଣ କରୁଥିଲା ଆଖି ମାନେ ଜଳୁଥିଲା ଛୁଆମାନଙ୍କର ସମସ୍ତେ ବହୁତ କମ୍ପ୍ଲେନ୍ କଲା ବାଦ ବି ତାକୁ ଆମେ ଅଟକି ପାରିଲୁନି ଏବେ ଆମର ଚେଷ୍ଟା ଅଛି ଯେହେତୁ ଶୁଣିବାକୁ ମିଳୁଛି ଏବେ ଖାର ପକାଇବା ଲାଗି ଯୋଜନା ହେଉଛି ଏବେ ଆମେ ଭିତରେ କଠୋର ଭାବେ ଆମେ ତାର ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ ଯେ ଆମ ଅଞ୍ଚଳରେ ବିଲକୁଲ ଖାର ପକାଇ ନାହିଁ ଯାହା ବି ହେଉ ଆମେ ଆଜି କଲେକ୍ଟରଙ୍କୁ ବି ଜଣାଇଛୁ କଲେକ୍ଟର କହିଲେ କେହି ବି ଆମେ କିଛି କାହାକୁ ପରମିସନ ଦେଇନୁ ଯଦି କଲେକ୍ଟର ପରମିସନ ଦେଉନାହାନ୍ତି ତାହେଲେ ଯିଏ ବି କୌଣସି ନିୟମ ବାହାରି କରୁଛି ଆମେ ବିରୋଧ କରୁଛୁ ଯିଏ ବି ଆସିବ ତାକୁ ଦରକାର ପଡ଼ିଲେ ଆମେ ଜଣ କହୁଛନ୍ତି ସେ ନିଜର ଯେତିକି ସକ୍ଷମ ଆମେ ତାକୁ ଦରକାର ପଡ଼ିଲେ ଆମେ ତାକୁ ଶାସ୍ତି ହେବା ଲାଗି ବି ଆମେ ସକ୍ଷମ ହେଉ।